ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର। କାର୍ଯ୍ୟକ୍ରମ ପ୍ରସାରିତ ହେଉଛି 89.6 FM ବ୍ୟାଣ୍ଡରେ। ଶ୍ରୋତାବନ୍ଧୁ, ଆଜି ହେଉଛି ଜୁଲାଇ ମାସ 15 ତାରିଖ। ସମଗ୍ର ବିଶ୍ୱରେ ପାଳିତ ହେଉଛି ବିଶ୍ୱ ଯୁବ କୌଶଳ ଦିବସ। ଶ୍ରୋତାବନ୍ଧୁ, ପ୍ରତ୍ୟେକ ଦେଶର ଭବିଷ୍ୟତ ଏହାର ଯୁବପିଢ଼ି ଉପରେ ନିର୍ଭର କରିଥାଏ। ଯଦି ଯୁବବର୍ଗଙ୍କ ଦକ୍ଷତା ବିକାଶ କରାଯାଏ, ତେବେ ସେମାନେ ଭଲ ଭାବେ ସେମାନଙ୍କ ପରିବାର ସହ ସମାଜ ଏବଂ ଦେଶର ମଧ୍ୟ ଦାୟିତ୍ୱ ତୁଲାଇ ପାରିବେ। ତେଣୁ ଉତ୍ତମ କୌଶଳ ତାଲିମର ଗୁରୁତ୍ୱକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଜୁଲାଇ 15ରେ ସାରା ବିଶ୍ୱରେ ବିଶ୍ୱ ଯୁବ କୌଶଳ ଦିବସ ପାଳନ କରାଯାଇଥାଏ। ଶ୍ରୋତାବନ୍ଧୁ, ଏବେ ବି ଅନେକ ଦେଶରେ ବହୁ ସଂଖ୍ୟାରେ ଯୁବକ ଯୁବତୀ ବେରୋଜଗାର ଅଛନ୍ତି, ଯାହାକି ବେଶ ଚିନ୍ତାଜନକ ବିଷୟ। ସେମାନଙ୍କ ଦକ୍ଷତା ବିକାଶ ଲାଗି ଜନସଚେତନତା ଜରୁରୀ। ବେରୋଜଗାରୀ ଚ୍ୟାଲେଞ୍ଜକୁ କମ୍ କରିବା ଏବଂ ଯୁବକଙ୍କୁ ଦକ୍ଷ କରିବା ଲାଗି ବିଶ୍ୱ ଯୁବ କୌଶଳ ଦିବସ ଅସ୍ତିତ୍ୱକୁ ଆସିଥିଲା। ଶ୍ରୀଲଙ୍କାର ପ୍ରସ୍ତାବ କ୍ରମେ ଜାତିସଂଘ ମହାସଭାରେ 2014 ନଭେମ୍ବର 11ରେ ବିଶ୍ୱ ଯୁବ କୌଶଳ ଦିବସ ପାଳନ କରିବାକୁ ଘୋଷଣା କରାଯାଇଥିଲା। ଜୁଲାଇ 15ରେ ଏହି ଦିବସ ପାଳନ ଲାଗି ନିଷ୍ପତ୍ତି ହୋଇଥିଲା। ସେବେଠାରୁ ପ୍ରତିବର୍ଷ ଏହି ଦିନ ବିଶ୍ୱ ଯୁବ କୌଶଳ ଦିବସ ପାଳନ କରାଯାଉଛି। ଦୁନିଆ ସାରା ଯୁବବର୍ଗଙ୍କୁ ରୋଜଗାରକ୍ଷମ ତଥା ଉଦ୍ୟୋଗୀ ବନାଇବା ଲାଗି ଆବଶ୍ୟକ ଦକ୍ଷତା ତାଲିମ, ନୂଆ ଟେକ୍ନୋଲୋଜି ଏବଂ ବ୍ୟବସାୟିକ ଶିକ୍ଷା ଏବଂ ପ୍ରଶିକ୍ଷଣ ସଂସ୍ଥା ଫାର୍ମଗୁଡ଼ିକରେ ସେମାନଙ୍କୁ ଅବସର ପ୍ରଦାନ ଆଦି ଦିଗରେ ଫୋକସ୍ କରାଇବା ଏହି ଦିବସ ପାଳନର ଉଦ୍ଦେଶ୍ୟ। ବିଶ୍ୱ ଯୁବ କୌଶଳ ଦିବସ ଅବସରରେ 2015 ଜୁଲାଇ 15ରେ ଭାରତରେ ପ୍ରଧାନମନ୍ତ୍ରୀ ଦକ୍ଷତା ବିକାଶ ଯୋଜନା ଶୁଭାରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ସରକାରଙ୍କ ପକ୍ଷରୁ ଦେଶର ଯୁବକ ଯୁବତୀଙ୍କୁ ବିଭିନ୍ନ କ୍ଷେତ୍ରରେ ନିଃଶୁଳ୍କ ଔଦ୍ୟୋଗିକ ପ୍ରଶିକ୍ଷଣ ଦିଆଯିବାର ସୁବିଧା ରହିଛି। ଏହା ଜରିଆରେ ଯୁବବର୍ଗ ପ୍ରଶିକ୍ଷିତ ହୋଇ ରୋଜଗାରକ୍ଷମ ହୋଇପାରିବେ। 14ରୁ 35 ବର୍ଷ ବୟସ ପର୍ଯ୍ୟନ୍ତ ଯୁବକ ଯୁବତୀ ଏହି ମିଶନ ଜରିଆରେ ତାଲିମ ନେଇପାରିବେ। ତାଲିମ ପାଇଁ 3 ମାସ, 6 ମାସ କିମ୍ବା 1 ବର୍ଷ ଲାଗି ରେଜିଷ୍ଟ୍ରେସନ କରାଯାଇପାରିବ। ତାଲିମ ଶେଷ ହେବା ପରେ ସରକାରଙ୍କ ପକ୍ଷରୁ ଏକ ପ୍ରମାଣପତ୍ର ମଧ୍ୟ ମିଳିବ। ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥାନ୍ତୁ ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର 89.6 FM ବ୍ୟାଣ୍ଡରେ।